ଟିକା ପାଇ ନା ଦେଲେଣି 98% 3,673 ସ୍ୱାସ୍ଥ୍ୟ ସଂସ୍ଥାକୁ ମଗାଯାଇଥିଲା ତଥ୍ୟ। 3,463 ସଂସ୍ଥା ଦାଖଲ କରିଛନ୍ତି ଡାଟା। 28 October ସୁଦ୍ଧା ତଥ୍ୟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। କଟକରେ ଖୋଲିବ ବାଣ ଦୋକାନ। ଦୁର୍ଗାପୂଜା ଭଳି କଟକଣା ଭିତରେ ଆୟୋଜିତ ହେବ କାଳୀପୂଜା। ପୂଜା ପାଇଁ 15 ପ୍ଲାଟୁନ ପୋଲିସ ଫୋର୍ସ, 50 ଅଧିକାରୀ। କୃତ୍ରିମ ପୋଖରୀରେ ହେବ ମୂର୍ତ୍ତି ବିସର୍ଜନ। ରାଜଧାନୀରେ ଖୋଲିଲା ଆହାର କେନ୍ଦ୍ର। 7 ସେଣ୍ଟରରେ ମିଳିଲା 5 ଟଙ୍କିଆ ଭାତ ଡାଲମା। କୋଭିଡ ପାଇଁ 8 ମାସ ହେଲା ବନ୍ଦ ଥିଲା କେନ୍ଦ୍ର। କୋଭିଡ କଟକଣା ଭିତରେ ପରସା କଲା ଖାଦ୍ୟ। ରାଜଧାନୀରେ ଉଦ୍ଘାଟିତ ହେଲା ସାଇବର କମ୍ପ୍ଲେକ୍ସ। ନୂଆ ସାଇବର କମ୍ପ୍ଲେକ୍ସକୁ ଉଦ୍ଘାଟନ କଲେ ପୋଲିସ ଡିଜି। ଭୁବନେଶ୍ୱରରୁ ଅପରେଟ୍ ହେବ କଟକରେ ଥିବା ସାଇବର ଥାନା। ବୃଦ୍ଧି କରାଯିବ ପୋଲିସ କର୍ମଚାରୀଙ୍କର ଦକ୍ଷତା। କଟକରେ ଆରମ୍ଭ ହେଲା ପ୍ରଥମ ପର୍ଯ୍ୟାୟ ସେରୋ ସର୍ଭେ। ଘର ଘର ବୁଲି ଲୋକଙ୍କ ରକ୍ତ ନମୁନା ସଂଗ୍ରହ କଲା ସିଏମ୍ସି ଟିମ୍। 4 ଦିନରେ 1700 ଲୋକଙ୍କ ସଂଗ୍ରହ ହେବ ରକ୍ତ ନମୁନା। ଙ୍କ ପରଲୋକରେ ଓଡ଼ିଆ ଫିଲ୍ମ ନିର୍ଦ୍ଦେଶକ ରାଜୁ ମିଶ୍ର ହୃଦଘାତରେ। 82 ବର୍ଷ ବୟସରେ ଦେହାନ୍ତ। ସାରା ଓଲିଉଡ଼ରେ ଶୋକର ଛାୟା। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।